କାଲି ନ୍ୟୁଜ୍ଟା ଏଟା ଛଡ଼ା ହେଇଯାଇଥାନ୍ତା, କେବଳ ଭାଉଜଙ୍କ ପାଇଁ ରଖା ହେଲା। କାମ ସରିଯାଇଛି, ଖାଲି ଏଠୁ ନେଲେ ସାଙ୍ଗେ ସାଙ୍ଗେ ଯିବେ। ଆଜି ବଡ଼ ବିରୁଆ କାର୍ଯ୍ୟକ୍ରମ। ବଡ଼ ବିରୁଆ ମୋ ବାପ ଘର ଗାଁ। ସବୁ ଏଇଟା ତାଙ୍କର ଭାଉଜ ସବୁ। ଟିକେ ପରିଚୟ ଦେଲେ, ଆପଣ ପରିଚୟ। ମୁଁ ଶ୍ରୀମତୀ ଜୟନ୍ତୀ ସାହୁ, କୋରେ ବ୍ଲକ ବରୁଣ୍ଡେଇ ପଞ୍ଚାୟତର ସମିତି ସଭ୍ୟା। ଆଚ୍ଛା ମ୍ୟାଡ଼ାମ୍, ରାଜ୍ୟ ମୁଖ୍ୟମନ୍ତ୍ରୀ ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ଦେବା ପରେ ସମିତି ସଭ୍ୟା ଏବଂ ସମିତି ସଭ୍ୟମାନଙ୍କୁ କୌଣସି କ୍ଷମତା ଦେଇନାହାନ୍ତି, ସେଥିରେ ଆପଣମାନଙ୍କର ପ୍ରତିକ୍ରିୟା କ'ଣ? ଯେହେତୁ ସରପଞ୍ଚମାନଙ୍କୁ ପ୍ରଶାସନ ଯେଉଁ ଭଳିଆ କ୍ଷମତା ଦେଇଅଛନ୍ତି, ଆମର ସମିତିମାନେ ବି ଲୋକ ପ୍ରତିନିଧି, ସେମାନେ ବି ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇଛନ୍ତି। ସେମାନଙ୍କର କୌଣସି ସାହାଯ୍ୟ ସହଯୋଗ ସମିତିମାନଙ୍କ ପାଇଁ କିଛି ବି ନାହିଁ। ଆଚ୍ଛା, ସରପଞ୍ଚମାନଙ୍କୁ ମୁଖ୍ୟମନ୍ତ୍ରୀ କ୍ଷମତା ଦେଲା ପରେ ସେମାନେ କ'ଣ ସ୍ୱତନ୍ତ୍ର ଏମିତି କ୍ଷମତା ସେମାନେ କିଛି ପାଇ କାର୍ଯ୍ୟ କରିବା ଆପଣ ଲକ୍ଷ୍ୟ କରୁଛନ୍ତି? ସେମାନେ ଯେତେବେଳେ ଜିଲ୍ଲାର ଜିଲ୍ଲାପାଳ କ୍ଷମତା ପାଇଲା ପରେ ମୁଁ ଭାବୁଛି ସେମାନେ ନିଜ ଇଚ୍ଛାରେ କିଛି ସ୍ୱାର୍ଥ ଲୋଭୀ ହେଇଯାଇଛନ୍ତି। ସେମାନେ କୌଣସି ପରିବର୍ତ୍ତନର ମୁଁ ସୁବିଧା ଦେଖୁନି। ମୁଁ ନିଜେ ଅନୁଭବୀ, ମୁଁ ଲୋକମାନଙ୍କ ପାଖକୁ ଯାଉଛି, ଲୋକମାନଙ୍କ ସହିତ ମିଶୁଛି, ସେମାନଙ୍କର ପ୍ରତିକ୍ରିୟା କୌଣସି, ଆପଣମାନେ ବି ଏଇଠି ଲୋକମାନଙ୍କୁ ପଚାରନ୍ତୁ ସେମାନେ କ'ଣ ତା'ର ପରିବର୍ତ୍ତନ ସେମାନେ ହିଁ କହିବେ। ଆଚ୍ଛା, କରୋନା ସମ୍ପର୍କରେ ବହୁତ ସଚେତନତା ସରକାର ସୃଷ୍ଟି କରିଛି ଏବଂ ଆପଣ ଜଣେ ସମିତି ସଭ୍ୟ ହିସାବରେ କରୋନା ସମୟରେ କ'ଣ କ'ଣ ସଚେତନତା ହାତକୁ ନେଇଛନ୍ତି ବା ଲୋକମାନଙ୍କ ସାହାଯ୍ୟରେ ଆସିଛନ୍ତି? ମୁଁ ଯେହେତୁ ଗୋଟେ ଆମ ଦେଶର ନାଗରିକତ୍ୱ ପାଇଛି, ନାଗରିକ ହିସାବରେ ମୁଁ ମୋର କର୍ତ୍ତବ୍ୟ ଅନୁସାରେ କୌଣସି ପ୍ରଶାସନର ବିନା ସାହାଯ୍ୟରେ ସହଯୋଗରେ ମୁଁ ମୋ ନିଜ ନିଜସ୍ୱରେ ମୁଁ ଲୋକମାନଙ୍କୁ ଦ୍ୱାର ଦ୍ୱାର ଘର ଘର ବୁଲି ହାତ ଧୁଆ ପ୍ରଣାଳୀ, ମାସ୍କ ବାଣ୍ଟିବା, ସାବୁନ ବାଣ୍ଟିବା, ସାନିଟାଇଜର କରିବା ସହିତ ମୋର କର୍ତ୍ତବ୍ୟ କରିଚାଲିଛି। ଲୋକମାନଙ୍କୁ ସାମାଜିକ, ବେଶୀ କରି ସାମାଜିକ ଦୂରତ୍ୱ ରକ୍ଷା କରିବା ସହିତ ମାସ୍କ ପିନ୍ଧି ଅତି ଜରୁରୀ ପଡ଼ିଲେ ପଦାକୁ କେହି ଜଣେ ବାହାରିବା ପାଇଁ ମୁଁ ସଚେତନ କରାଉଛି। ଆଚ୍ଛା, ଆପଣଙ୍କ ପଡ଼ୋଶୀ ପଞ୍ଚାୟତ ମୁକୁନ୍ଦପୁରରେ କରୋନା ସଂକ୍ରମଣ ହୋଇଛନ୍ତି ଏବଂ ସରକାର ତାକୁ ନେଇ କ୍ୱାରେଣ୍ଟାଇନ୍ରେ ରଖିଛନ୍ତି। ଆଚ୍ଛା, ତାପରେ ଆପଣ ପାଖ ପଞ୍ଚାୟତର ଲୋକ, ସେ ସମ୍ପର୍କରେ ଆପଣମାନେ ଭୟଭୀତ ଅଛନ୍ତି ନା ସଚେତନତା ପାଇଁ କୌଣସି କାର୍ଯ୍ୟକ୍ରମ? ଯେହେତୁ ଏ ଗୋଟେ ବିଶ୍ୱ ମହାମାରୀ ରୋଗ, ନିଶ୍ଚିତ ତ ଲୋକମାନେ ଏହା ପ୍ରତି ଭୟଭୀତ ଅଛନ୍ତି। ତଥାପି ଆମେ ଏ ରୋଗକୁ ନ ଡରି ନିଜେ ନିଜକୁ ବୁଝାଇ ସଚେତନ ହେଲେ ନିଶ୍ଚିତ ଜିତିପାରିବା ବୋଲି ମୁଁ ମୋର ଆତ୍ମବିଶ୍ୱାସ। ଆଉ ଲୋକମାନଙ୍କୁ ଯେହେତୁ ଆମ ପାଖ ପଞ୍ଚାୟତରେ ଜଣେ ପଜିଟିଭ୍ ବାହାରି ଅଛି, ତେଣୁକରି ଲୋକମାନେ ଭୟଭୀତ ଅଛନ୍ତି, ତଥାପି ନିଜେ ନିଜକୁ ବହୁତ ସଚେତନ କରିବାର ମଧ୍ୟ ଆମେ ଦେଖିବାକୁ ପାଉଛୁ। ଧନ୍ୟବାଦ।